हेलो फ्रेंड्स जय जगन्नाथ वेलकम एंड वेलकम बैक टू माय यूट्यूब चैनल। तो सकाल सकाल आम गाधे पाधे पूरा यूनिवर्सिटी में रेडी हो जाइछु। देन कल रात रुटी को खाई देथिलु। खाई सारा ପରେ ଦେଖନ୍ତୁ ହାତୀ ଏଠି ମୋତେ ଗୋଡ଼ିବାର କାରଣ କିଛି ଅଲଗା ଥିଲା। ତାପରେ ଆଜି ବୋଧେ ଏତେ ଦିନ ପରେ ସମସ୍ତେ ମିଶିକି ସାଙ୍ଗ ହୋଇକି ଆମେ 5ଟା ୟୁନିଭର୍ସିଟି ଯାଉଛୁ। ତ ଗଣପତି ବାପାଙ୍କୁ ଏଠି ମୁଣ୍ଡିଆ ମାରିଥିଲୁ। ମୁଣ୍ଡିଆ ମାରିକି ଯାଇଥିଲୁ କ୍ଲାସ୍। ତ କ୍ଲାସ୍ ସରିଲା ପରେ ଦେଖନ୍ତୁ ଏଠି ଆମର କିଛି ତର୍ଜମା ଚାଲିଥିଲା। ତାପରେ ଆମେ ସମସ୍ତେ ମିଶିକି ଯାଇଥିଲୁ କନଭେନସନ୍ ହଲ୍। ତ ସେଠି ଆଜି ଗୋଟେ ମିଟିଂ ଥିଲା। ତ ସେଠି ସମସ୍ତେ ଯାଇକି ସେ ମିଟିଂ ପ୍ରଥମେ ଆଟେଣ୍ଡ କରିଥିଲୁ। ତ ଏଠି ଆମର ଗୋଟେ ଚାଲିଥିଲା କିଛି ମିଟିଂ। ତ ଆମର ଦିଦିଙ୍କର ବାର୍ଥडे ସେलिब्रेशन ହବାର ଥିଲା। ତ ଦେଖନ୍ତୁ ଫାଇନାଲି ଆମର ବାର୍ଥडे ଗାର୍ଲକୁ କେମିତି ଇନଭାଇଟ୍ କରାଯାଉଛି। ବିକଜ ଆମ ଏପଟେ ଟିକେ ଏମିତି ହିଁ ହୁଏ। ତ ଏଠି ଦିଦିଙ୍କୁ ପୁରା ମାନେ ଗାଧେଇ ଦେଇଥିଲେ ସ୍ନୋ ସ୍ପ୍ରେରେ। ଦେନ୍ ଏଠି ଦେଖନ୍ତୁ ଦିଦି କିଛି ଭାଷଣ ଦେଇଥିଲେ। ତ କେକ୍ ଏଠି ଆମର ଆଲୋକ ମହାଶୟ ସଜାଡ଼ି ଦେଉଛନ୍ତି। ଦେନ୍ ଏଠି ଆମର ବାର୍ଥଡେ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା। ଏଠି ବାର୍ଥଡେ ସେଲିବ୍ରେସନ୍ କମ୍, ଏଠି ଗ୍ରାମ ସଭା ମୋତେ ଟିକେ ଅଧିକ ଦେଖାଯାଉଛି। ଦେନ୍ ଏଠି କ୍ଷୀର ଭାଇଙ୍କର ଅନ୍ତର୍ନିହିତ କଳା ଟିକେ ଦେଖିଦିଅନ୍ତୁ। ଦେନ୍ ଏଠି କେକ୍ ଫେକ୍ କଟା ସାରିଲା ପରେ ତ ମୋତେ ତ କିଛି ମିଳିନଥିଲା। ତ ସେଥିପାଇଁ ମୁଁ ଆଣିକି ଏଟାକୁ ଖାଇ ଦେଇଥିଲି। ତାପରେ ଦିଦି ତାଙ୍କ ଦୟାରେ ମୋତେ ଗୋଟେ କେକ୍ ଖଣ୍ଡେ ଆଣି ଖୁଆଇ ଦେଇଥିଲେ। ତ ଏଠି ହାଁ ହାଁ ଗୋଷ୍ଠୀ ଖାଲି କିଳିବା ପାଇଁ ଖାଲି ହାଁ ହାଁ ହେଉଛନ୍ତି। ତ ସମସ୍ତେ ମିଶିକି ଏଠି ଗିଳି ଗଲେଣି। ଓଃ କି ହସ। ଏଠି ସବାଖିଆ ଗୋଷ୍ଠୀ ଜଣେ ମେମ୍ବର ଗୋଟେ କେକ୍ ଖଣ୍ଡ ନେଇ ପଳାଉଥିଲେ ଲୁଚି। ତ ଏଠି ତାଙ୍କୁ ହାତୀ ଧରି ଦେଇଛନ୍ତି। ତ ସେଠି କେକ୍ ନଦେବେ ବୋଲି କେମିତି ଘୁରି ପଳେଇଲେଣି। ଦେନ୍ ଏଠି ବାର୍ଥଡେ ଗାର୍ଲଙ୍କ ସ୍ପେଶାଲ ଡେରେ ତାଙ୍କୁ ଟିକେ ଏମିତି ସଜା କରାଯାଇଥିଲା। ଶେଷରେ ସୁଇପର ମହାଶୟ ତାଙ୍କର ଅଳିଆ ଆବର୍ଜନା ଧରିକି ବାହାରିଲେ। ଦିଗ ତରଫରୁ ସମସ୍ତଙ୍କ ପାଇଁ ଥିଲା ଚକୋଲେଟ୍। ତ ଚକୋଲେଟ୍ ସମସ୍ତେ ଖାଇସାରିଲା ପରେ ଆମେ ବାହାରିଥିଲୁ ରୁମ୍କୁ। ଦେନ୍ ବାଟରେ ଗଲାବେଳେ କିଛି ରଥୀ ମହାରଥୀ ଦେଖା ହେଇଥିଲେ। ତ ସେଠି ପୁଣି ନୂଆ ସ୍ପିଚ୍ ଆରମ୍ଭ ହେଇଯାଇଛି। ଯଦି ପାରିବେ ଟିକେ ଏମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Hello guys. Hi. Hey, look like welcome back to my YouTube channel. ତ ଆଜି ପାଇଁ ଭିଡ଼ିଓ ହିଁ ଏତିକି। ତ ରହିଲି ଜୟ ଜଗନ୍ନାଥ।